ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସର୍ବପ୍ରଥମେ ମୋର ସମସ୍ତ ଶ୍ରୋତା, ବିଦ୍ୱାନ, ପଣ୍ଡିତ, ଭଗବତ ପ୍ରେମୀମାନଙ୍କୁ ଅନ୍ତରର ସମ୍ମାନ। ଓମ୍ ଅଜ୍ଞାନନ୍ଧକାରସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଙ୍ଗଳାକାରଂ ବ୍ୟାପ୍ତ ଯେନ ଚରାଚରଂ ତତ୍ପଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅତିବଡ଼ି ଜଗନ୍ନାଥ ଦାସ କୃତ ଶ୍ରୀମଦ ଭାଗବତରୁ ଗୋଟିଏ ଧାଡ଼ି। ଗୁରୁଙ୍କୁ ନମଣି ବନର ଗୁରୁ ହିଁ ସାକ୍ଷାତ ଈଶ୍ୱର। କେଉଁ ଆବାହମାନ କାଳରୁ ଗୁରୁ ଶିଷ୍ୟ ସମ୍ପର୍କ ଆଜିର ଏ ଆଧୁନିକ ସଭ୍ୟତାରେ ମଧ୍ୟ ଅନୁସରଣ ଯୋଗ୍ୟ। ଗୁରୁଙ୍କର ଆଦେଶ ବିନା ବିଚାରରେ ଗ୍ରହଣ କରିବା ଉଚିତ। ବ୍ୟାସଦେବଙ୍କ ଦ୍ୱାରା ବିରଚିତ ପବିତ୍ର ଶାସ୍ତ୍ର ମହାଭାରତ ଗ୍ରନ୍ଥରେ ବର୍ଣ୍ଣିତ ଉପମନ୍ୟୁଙ୍କ ଗୁରୁଭକ୍ତି ସମ୍ପର୍କରେ ଆମେ ଏହି ପାଠ୍ୟାଂଶରେ ଆଲୋଚନା କରିବା। ଆସୀତ ଧୌମ୍ୟସ୍ୟ ଋଷେ ଉପମନ୍ୟୁର୍ନାମ ଶିଷ୍ୟଃ ଉପାଧ୍ୟାୟସ୍ତୁଂ ଗୋରକ୍ଷଣାୟ ପ୍ରେକ୍ଷୟତି ସ୍ମ ସ ଉପାଧ୍ୟାୟ ବଚନାତ୍ ଦିବା ଗାହ ରଖିତ୍ୱା ଦିବସଖେ ଉପାଧ୍ୟାୟସ୍ୟ ଗ୍ରତ ସ୍ଥିତ୍ୱା ନମଶ୍ଚକାର। ଆସୀତ ଧୌମ୍ୟସ୍ୟ ଋଷେ ଉପମନ୍ୟୁର୍ନାମ ଶିଷ୍ୟଃ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମରେ ଜଣେ ଶିଷ୍ୟ ଥିଲେ। ଉପାଧ୍ୟାୟସ୍ତୁଂ ଗୋରକ୍ଷଣାୟ ପ୍ରେକ୍ଷୟତି ସ୍ମ। ଉପାଧ୍ୟାୟ ତାକୁ ଗାଈ ଜଗିବା ପାଇଁ ପଠାଇଲେ। ସ ଉପାଧ୍ୟାୟ ବଚନାତ ଦିବା ଗାହ ରଖିତ୍ୱା ଦିବସଖେ ଉପାଧ୍ୟାୟସ୍ୟାଗ୍ରତଃ ସ୍ଥିତ୍ୱା ନମଶ୍ଚକାର। ସେ ଉପାଧ୍ୟାୟଙ୍କର କଥା ଅନୁସାରେ ଦିନରେ ଗାଈ ଜଗି ସନ୍ଧ୍ୟାବେଳେ ଗୁରୁଙ୍କ ଆଗରେ ରହି ପ୍ରଣାମ କଲା। ଗୁରୁସ୍ତଂ ହୃଷ୍ଟ ପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ସୁସ୍ଥ ସବଳ ଦେଖି କହିଲେ, ବତ୍ସ ପୁତ୍ର, କେନ ବୃତ୍ତିଂ କରୋଷି, କେମିତି ଜୀବିକା ନିର୍ବାହ କରୁଛ? ଗୁରୁସ୍ତଂ ହୃଷ୍ଟ ପୃଷ୍ଟଂ ଦୃଷ୍ଟ୍ୱା ଉବାଚ। ଗୁରୁ ତାଙ୍କୁ ସୁସ୍ଥ ସବଳ ଦେଖି କହିଲେ, ଉପମନ୍ୟୁ ପ୍ରତିଦିନ ଯେତେବେଳେ ସନ୍ଧ୍ୟାବେଳେ ଗୁରୁଙ୍କ ନିକଟକୁ ଯାଇ ପ୍ରଣାମ କରେ, ତାର ବଳିଷ୍ଠ ଚେହେରା ଦେଖି ଗୁରୁ ତାକୁ ପଚାରୁଛନ୍ତି, କେନ ବୃତ୍ତିଂ କରୋଷି, କେମିତି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଗୁରୁଂ ପ୍ରତ୍ୟବାଦୀ। ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଲେ। କ'ଣ ଦେଲେ ନା ଭୈକ୍ଷଣଂ ବୃତ୍ତିଂ କରୋମି, ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଛି। ଉପମନ୍ୟୁ ଗୁରୁଙ୍କୁ କହିଲେ ଯେ ମୁଁ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ। ତାଙ୍କୁ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଲେ, ମହ୍ୟಂ ଅନିବେଦ୍ୟ ଭୈକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟಂ। ମହ୍ୟಂ ଅନିବେଦ୍ୟ ଭୈକ୍ଷ୍ୟଂ ତ୍ୱୟା ନ ଭୋକ୍ତବ୍ୟಂ। ମୋତେ ପ୍ରଦାନ ନ କରି ଭିକ୍ଷା ତୁମ ଦ୍ୱାରା ଭୋଗ କରାଯିବା ଉଚିତ ନୁହେଁ। ଅର୍ଥାତ୍ ମୋତେ ନ ଜଣାଇ ତୁମେ ଏଇ ଭୋଜନ କରିବାଟା ଉଚିତ ହେଉନି। ତତଃ ଉପମନ୍ୟୁଃ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟେତ୍। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷ୍ୟଂ ନିବେଦୟେତ୍। ତାପରେ ଉପମନ୍ୟୁ ତାହା ହେଉ ବୋଲି କହି ଗୁରୁଙ୍କୁ ସବୁ ଭିକ୍ଷା ଦେଇଦେଲେ। ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷ୍ୟଂ ଗୃହଣାତ୍। ଉପାଧ୍ୟାୟ ମଧ୍ୟ ଉପମନ୍ୟୁଙ୍କ ଠାରୁ ସମସ୍ତ ଭିକ୍ଷାଲବ୍ଧ ଦ୍ରବ୍ୟକୁ ଗ୍ରହଣ କଲେ। ତତଃ ଉପମନ୍ୟୁ ତଥା ଇତ୍ୟୁକ୍ତ୍ୱା ଗୁରବେ ସର୍ବଂ ଭୈକ୍ଷଂ ନିବେଦୟତ୍। ଉପମନ୍ୟୁ ତାହା ହେଉ, ଗୁରୁଙ୍କ କଥା ହେଉ ବୋଲି କହି ଗୁରୁଙ୍କୁ ଯେତେବେଳେ ସମସ୍ତ ଭିକ୍ଷା ଜିନିଷ ଦେଇଦେଲେ, ଉପାଧ୍ୟାୟ ତସ୍ମାଦେବ ସର୍ବଂ ଭୈକ୍ଷଂ ଗୃହଣାତ୍, ସେଇ ଭିକ୍ଷାଲବ୍ଧ ଦ୍ରବ୍ୟ ମଧ୍ୟ ଗୁରୁ ଧୌମ୍ୟ ତାଙ୍କ ଶିଷ୍ୟ ଉପମନ୍ୟୁଙ୍କ ଠାରୁ ମଧ୍ୟ ନେଇଗଲେ। ଅଥା ନେନ୍ଦ୍ୟୁଃ ସହ ଅହନି ଗାହା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଅଥା ନେଦ୍ୟୁଃ ସହ ଅହନି ଗାହା ରଖିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଏହାପରେ ଅନ୍ୟ ଏକ ଦିନରେ ସେ ଗାଈ ଜଗି ସନ୍ଧ୍ୟାରେ ଗୁରୁଙ୍କ ନିକଟରେ ଆସି ପ୍ରଣାମ କଲା, ନମସ୍କାର କଲା। ତମ୍ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ କେନ ଇଦାନୀଂ ବୃତ୍ତିଂ କରୋଷି। ତମ୍ ଉପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟଂ ଦୃଷ୍ଟ୍ୱା ଉବାଚ, ପୁନର୍ବାର ତାର ସୁସ୍ଥ ସବଳ ଚେହେରା ଦେଖି ଗୁରୁ ପଚାରିଲେ, କେନ ଇଦାନୀଂ ବୃତ୍ତି କରୋଷି, ତୁମେ ବର୍ତ୍ତମାନ କେମିତି ଜୀବିକା ନିର୍ବାହ କରୁଛ? ଉପମନ୍ୟୁଃ ଉପାଧ୍ୟାୟଂ ପ୍ରତ୍ୟଭାସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲା, କ'ଣ କହିଲା ନା ଭବତେ ପୂର୍ବଂ ଭୈକ୍ଷଂ, ଭବତେ ପୂର୍ବଂ ଭୈକ୍ଷଂ ନିବେଦ୍ୟ ଅପରଂ ଚରାମି, ଭବତଂ ପୂର୍ବଂ ଭୈକ୍ଷଂ ନିବେଦ୍ୟ ଅପରଂ ଚରାମି। ଆପଣଙ୍କୁ ପ୍ରଥମ ଭିକ୍ଷା ମୁଁ ଦେଇଦେଉଛି ଏବଂ ଦୁଇଥର ଭିକ୍ଷା ମୁଁ କରୁଛି ବା ଆଉ ଥରେ ମୁଁ ଭିକ୍ଷା କରୁଛି। ତେନ ବୃତ୍ତିଂ କରୋମି, ଏମିତି ମୁଁ ଜୀବିକା ନିର୍ବାହ କରୁଛି। ଉପମନ୍ୟୁ ଉପାଧ୍ୟାୟଂ ପ୍ରତ୍ୟଭାସତ, ଉପମନ୍ୟୁ ଉପାଧ୍ୟାୟଙ୍କୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲା, ଭବତେ ପୂର୍ବଂ ଭୈକ୍ଷଂ ନିବେଦ୍ୟ ଅପରଂ ଚରାମି, ଆପଣଙ୍କୁ ପ୍ରଥମେ ମୁଁ ଭିକ୍ଷା ଦେଇଦେଉଛି ଏବଂ ଆଉ ଥରେ ଭିକ୍ଷା କରି ଜୀବିକା ନିର୍ବାହ କରୁଛି। ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟଂ ଏତେନ ଅନ୍ୟେଷାଂ ଭିକ୍ଷୋପଜୀବିନାଂ ବୃତ୍ତ୍ୟୋପରୋଧଂ କରୋଷି ଏବଂ ନ କର୍ତ୍ତବ୍ୟଂ। ତଂ ଗୁରୁଃ ପ୍ରତ୍ୟବଦତ୍, ଗୁରୁ ତାପରେ ପ୍ରତ୍ୟୁତ୍ତର ଦେଇ କହିଲେ, ନୈତତ୍ ନ୍ୟାୟଂ, ଏହା ନ୍ୟାୟ ନୁହେଁ, ଏତେନ ଅନ୍ୟେଷାଂ ଭିକ୍ଷୋପଜୀବିନାଂ ବୃତ୍ତ୍ୟୁପରୋଧଂ କରୋଷି ଏବଂ ନ କର୍ତ୍ତବ୍ୟಂ, ଏବଂ ନ କର୍ତ୍ତବ୍ୟଂ। ଗୁରୁ ତାକୁ ପ୍ରତ୍ୟୁତ୍ତର ଦେଇ କହିଲେ, ବାବା ଏହା ଯୁକ୍ତି ନୁହେଁ, ଏହାଦ୍ୱାରା କ'ଣ ଅସୁବିଧା ହେଉଛି ନା ଅନ୍ୟ ଯେଉଁ ଭିକ୍ଷାଜୀବୀ ତାଙ୍କ ବୃତ୍ତିରେ ବାଧା ସୃଷ୍ଟି ହେଉଛି। ତମେ ପ୍ରଥମ ଥର ଭିକ୍ଷା ମୋତେ ଅର୍ପଣ କରିଦେଲ, ଦ୍ୱିତୀୟ ଥର ଭିକ୍ଷା ଲବ୍ଧ ଦ୍ରବ୍ୟକୁ ତମେ ଜୀବିକା ରୂପରେ ଗ୍ରହଣ କଲ, କିନ୍ତୁ ଅସୁବିଧା କ'ଣ ହେଉଛି ନା ଅନ୍ୟ ଭିକ୍ଷାଜୀବୀଙ୍କର ବୃତ୍ତିରେ ବାଧା ସୃଷ୍ଟି ହେଉଛି। ଅଥ ଉପମନ୍ୟୁଃ ବୃତ୍ୟଥଂ ଜାନ ଜାନୁପାୟନ ଅକରୋତ୍ ଗୁରୁସ୍ତଂ ସର୍ବେଭ୍ୟ ନିବାରୟତ୍। ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କଲେ, ଗୁରୁ ତାଙ୍କୁ ସେଥିରୁ ବାରଣ କଲେ। ଅଥ ଉପମନ୍ୟୁଃ ବୃତ୍ୟର୍ଥଂ ଜାନ ଜାନୁପାୟନ ଅକରୋତ୍ ଗୁରସ୍ତଂ ସର୍ବେଭ୍ୟଃ ନିବାରୟତ୍। ଉପମନ୍ୟୁ ଜୀବିକା ପାଇଁ ଯେଉଁ ଯେଉଁ ଉପାୟ ସବୁ ଅବଲମ୍ବନ କଲେ, ଗୁରୁ ତାକୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଧଃ ସହ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍ ଅର୍କ ପତ୍ରିଣ୍ୟଂ ଭକ୍ଷୟତ୍। ଏବଂ ପ୍ରତିଷିଧଃ ସ କଦାଚିତ୍ ଅରଣ୍ୟେ କ୍ଷୁଧାର୍ତ ଭ୍ରମନ୍ ଅର୍କ ପତ୍ରିଣ୍ୟ ଭକ୍ଷୟତ୍। ଏଇଭଳି ସବୁ କଥାରୁ ଯେତେବେଳେ ଗୁରୁ ତାକୁ ବାରଣ କଲେ, ସେ କୌଣସି ଉପାୟ ନ ପାଇ ଭୋକିଲା ହୋଇ ବୁଲୁ ବୁଲୁ ଅରଖପତ୍ର ଗୁଡ଼ିଏ ଖାଇଦେଲେ। ତୈହି ଭକ୍ଷ୍ୟତୈହି ଦୃଷ୍ଟିହୀନଃ ସଞ୍ଜାତଃ, ତୈହି ଭକ୍ଷିତୈହି ଦୃଷ୍ଟିହୀନଃ ସଞ୍ଜାତଃ। ସେଇ ଅରଖପତ୍ର ଗୁଡ଼ିକ ଖାଇଦେବାରୁ ସେ ତାଙ୍କର ଦୃଷ୍ଟିଶକ୍ତି ହରେଇଲେ। ଅର୍ଥାତ୍ ଅନ୍ଧ ହୋଇଗଲେ। ତତଃ ସ ଗଛନ୍ ଏକସ୍ମିନ୍ କୂପେ ଅପତତ୍। ତତଃ ସ ଗଛନ୍ ଏକସ୍ମିନ୍ କୂପେ ଅପତତ୍। ତାପରେ ସେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଅରଖ ପତ୍ର ଗୁଡ଼ିକ ଖାଇ ଉପମନ୍ୟୁ ତାଙ୍କର ଚକ୍ଷୁ ହରେଇଲେ ଏବଂ ଗୋଟିଏ କୂଅରେ ସେ ପଡ଼ିଗଲେ। ବାଟରେ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲେ। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟା ନବଦତ୍। ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟା ନବଦତ୍। ଏହାପରେ ସୂର୍ଯ୍ୟ ଅସ୍ତ ହୁଅନ୍ତେ, ଉପମନ୍ୟୁ ନ ଫେରନ୍ତେ, ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ସନ୍ଧ୍ୟା ହେଇଗଲା, ସୂର୍ଯ୍ୟାସ୍ତ ହେଇଗଲା, ଉପମନ୍ୟୁ ତାଙ୍କର କୁଟୀରକୁ ଫେରି ନାହାନ୍ତି। ଗୁରୁ ବିଚଳିତ ହୋଇ ବ୍ୟସ୍ତ ହୋଇ ଅନ୍ୟ ଶିଷ୍ୟମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି ନା, ମୟା ସର୍ବତଃ ପ୍ରତିଷିଧଃ ସ ନିୟତଂ କୁପିତ ନାଗଚ୍ଛତି। ମୟା ସର୍ବତଃ ପ୍ରତିଷିଧଃ ସ ନିୟତଂ କୁପିତଃ ନାଗଚ୍ଛତି। ମୋ ଦ୍ୱାରା ସବୁଆଡ଼ୁ ସିଏ ବାରଣ ହେଇଛି, ଅର୍ଥାତ୍ ମୋ ଦ୍ୱାରା ସବୁଆଡ଼ୁ ବାରିତ ହୁଅନ୍ତେ ସେ ରାଗିଯାଇ ଆଉ ଆସୁନାହିଁ। ମୟା ସର୍ବତଃ ପ୍ରତିଷିଧଃ ସ ନିୟତଂ କୁପିତ ନାଗଚ୍ଛତି। ମୋ ଦ୍ୱାରା ସବୁଆଡ଼ୁ ସେ ବାରିତ ହୋଇ ଆଉ ରାଗିଯାଇ ଆସୁନାହିଁ। ତସ୍ମାତ୍ ସ୍ୱନ୍ୱିଷତାମ୍, ତେଣୁ ତାକୁ ଚାଲ ଖୋଜିବା। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟଂ ଗତ୍ୱା ତତ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସि ବଶ୍ଚ ଏହିତି। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣ୍ୟଂ ଗତ୍ୱା ତମ୍ ଆହୁତବାନ୍। ତେଣୁ ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତାଙ୍କୁ ଡାକିଲେ, ଉପମନ୍ୟୁକୁ ଡାକିଲେ। ଭୋ ହେ ଉପମନ୍ୟୁ, ଉପମନ୍ୟୁ କୁତ୍ରାସି, କେଉଁଠି ଅଛ? ବଶ୍ଚ ପୁଅ, ଏହିତି ଆସ। ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଦ୍ଧମରଣଂ ଗତ୍ୱା ତମ୍ ଆହୁତବାନ୍ ଭୋ ଉପମନ୍ୟୁ କୁତ୍ରାସି ବଶ୍ଚ ଏହିତି। ତେଣୁ ଏହା କହି ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ଡାକିଲେ, ହେ ଉପମନ୍ୟୁ, ହେ ଉପମନ୍ୟୁ କେଉଁଠି ଅଛ? ଚାଲି ଆସ, ଆମ ପାଖକୁ ଆସ। ସ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସହ ଉପାଧ୍ୟାୟସ୍ୟ ବଚନଂ ଶ୍ରୁତ୍ୱା ପ୍ରତ୍ୟୁବାଚ। ସେ ଉପାଧ୍ୟାୟଙ୍କ କଥା ଶୁଣି, ସେ ଗୁରୁଙ୍କର କଥା ଶୁଣି ପ୍ରତ୍ୟୁତ୍ତର ଦେଲେ, ଅସ୍ମିନ୍ କୂପେ ପତିତୋହଂ, ଅସ୍ମିନ୍ କୂପେ ପତିତୋହଂ, ଏହି କୂଅରେ ମୁଁ ପଡ଼ିଯାଇଛି। ଗୁରୁଙ୍କର କଥା ଶୁଣି ସେ ପ୍ରତ୍ୟୁତ୍ତର ଦେଲେ ଯେ ମୁଁ ଏହି କୂଅରେ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍ କଥଂ ତୁମସ୍ମିନ୍ କୂପେ ପତିତୋହଂ। ଉପାଧ୍ୟାୟ ତାଙ୍କୁ ପଚାରିଲେ, କଥଂ ତୁମସ୍ମିନ୍ କୂପେ ପତିତୋସି, ତୁମେ କିପରି ଏହି କୂଅରେ ପଡ଼ିଗଲ? ସ ପ୍ରତ୍ୟୁଭାସତ ଅର୍କ ପତ୍ରାଣି ଭକ୍ଷ୍ୟୟୁତା ନୟନଭ୍ୟାମନ୍ଧ ସନ୍ ଭ୍ରମିତ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହಂ। ଅର୍କ ପତ୍ରାଣି ଭକ୍ଷ୍ୟୟୁତା ନୟନାଭ୍ୟମ୍ ଅନ୍ଧ ସନ୍ ଭ୍ରମନ୍ ଅସ୍ମିନ୍ କୂପେ ପତିତୋହಂ। ଉପମନ୍ୟୁ ପ୍ରତ୍ୟୁତ୍ତର ଦେଇକି ଗୁରୁକୁ କହୁଛନ୍ତି, ଗୁରୁଙ୍କୁ କହୁଛନ୍ତି, ଅର୍କ ପତ୍ରାଣି ଭକ୍ଷ୍ୟୟୁତ୍ୱା, ଅରଖ ପତ୍ର ଗୁଡ଼ିକୁ ଖାଇ ନୟନାଭ୍ୟମ୍ ଅନ୍ଧ, ଆଖି ଅନ୍ଧ ହୋଇଯାଇଛି, ସନ୍ ଭ୍ରମନ୍ ବୁଲୁ ବୁଲୁ ଅସ୍ମିନ୍ କୋପେ ପତିତୋହମ୍, ଏହି କୂଅରେ ମୁଁ ପଡ଼ିଗଲି ବା ଏହି କୂଅରେ ମୁଁ ପଡ଼ିଯାଇଛି। ତମ୍ ଉପାଧ୍ୟାୟ ପ୍ରତ୍ୟୁବାଚ ବଶ୍ଚ। ତାପରେ ଉପାଧ୍ୟାୟ ପ୍ରତ୍ୟୁତ୍ତର ଦେଇ କହିଲେ, ପୁଅ, ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ ତୌ ଦେବଭୀଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତଃ। ଉପାଧ୍ୟାୟ ପ୍ରତ୍ୟୁତ୍ତରରେ କହୁଛନ୍ତି, କ'ଣ କହୁଛନ୍ତି ନା, ଉପାଧ୍ୟାୟ କହୁଛନ୍ତି ଅଶ୍ୱିନୀ କୁମାରୌ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାରଙ୍କୁ ପ୍ରାର୍ଥନା କର, ତୌ ଦେବଭୀଷଜୌ ତ୍ୱାଂ ଚକ୍ଷୁଷ୍ମନ୍ତଂ କରିଷ୍ୟତ, ସେ ହେଉଛନ୍ତି ଦୁଇ ଜଣ ଦେବବୈଦ୍ୟ, ତୁମକୁ ଚକ୍ଷୁଷ୍ମନ୍ତ କରିବେ, ତୁମକୁ ଚକ୍ଷୁଦାନ କରିବେ। ଗୁରୁଣା ଏବଂ ମୁକ୍ତ, ଗୁରୁଣା ଏବଂ ମୁକ୍ତ ସ ଅଶ୍ୱିନୀ କୁମାରଂ ସ୍ତୁତବାନ। ଗୁରୁଙ୍କ ଠାରୁ ଏଇ କଥା ଶୁଣି ସେ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲେ। ଅଥ ତସ୍ୟ ସ୍ତୁତ୍ୱା ପ୍ରସନ୍ନୌ ଅଶ୍ୱିନୀ କୁମାରୌ ତତ୍ର ଉପସ୍ଥାୟ ଉପମନ୍ୟୁଃ ପ୍ରାହତୁ ବଶ୍ଚ। ଅଥ ତସ୍ୟ ଶ୍ରୁତ୍ୱା, ଏହାପରେ ତାହା ଶୁଣି ପ୍ରସନ୍ନ ଅଶ୍ୱିନୀ କୁମାରୌ, ତା ସ୍ତୁତିରେ, ଉପମନ୍ୟୁଙ୍କର ସ୍ତୁତିରେ ସେ ପ୍ରସନ୍ନ ହୋଇଗଲେ। କିଏ ନା ଅଶ୍ୱିନୀ କୁମାର, ଯିଏକି ସ୍ୱର୍ଗର ବୈଦ୍ୟ, ଦେବ ବୈଦ୍ୟ। ଅଶ୍ୱିନୀ କୁମାର ତତ୍ର ଉପସ୍ଥାୟ, ସେଠି ପ୍ରବେଶ କଲେ, ସେଠି ପହଞ୍ଚିଲେ। କ'ଣ କହିଲେ ଉପମନ୍ୟୁକୁ? ନା ବଶ୍ଚ ଇମಂ ପୂପಂ ଭକେୟ, ପୁଅ ଏଇ ପିଠାଟିକୁ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମಂ ପୂପಂ ନ ଭକ୍ଷୟିଷ୍ୟାମି। ଗୁରବେ ଅନିବେଦ୍ୟ ଇମಂ ପୂପଂ ନ ଭକ୍ଷୟିଷ୍ୟାମି। ଗୁରୁଙ୍କୁ ନିବେଦନ ନ କରି, ଗୁରୁଙ୍କୁ ନ ଜଣାଇ ମୁଁ ଏହି ପିଠାଟି ଖାଇବି ନାହିଁ। ଅଥ ଅଶ୍ୱିନୀ କୁମାରୌ ଆହତୁ ବଶ୍ଚ, ଏହାପରେ ଅଶ୍ୱିନୀ କୁମାର ଦୁହେଁ କହିଲେ, ପୁଅ ଆବାନ୍ତେ ଅନନ୍ୟା ଗୁରୁଭକ୍ତିଆ ଅତୀବ ପ୍ରୀତୌ ସ୍ୱଃ। ଅଶ୍ୱିନୀ କୁମାର କହିଲେ, ଆବାନ୍ତେ ଅନୟା ଗୁରୁଭକ୍ତିଆ ଅତୀବ ପ୍ରୀତୌ ସ୍ୱଃ। ଆମେ ଦୁହେଁ ତୁମ୍ଭର ଗୁରୁଭକ୍ତି ଦ୍ୱାରା ଅତ୍ୟନ୍ତ ପ୍ରୀତ ହେଲୁ, ଅତ୍ୟନ୍ତ ସନ୍ତୁଷ୍ଟ ହେଲୁ। ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର। ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେଉ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ଗୁରୁ କହିଲେ, ଉପମନ୍ୟୁଙ୍କର ଗୁରୁଭକ୍ତିରେ ପ୍ରୀତ ହୋଇ ଅଶ୍ୱିନୀ କୁମାର କହିଲେ, ଚକ୍ଷୁଷ୍ମାନ ଭବ, ଚକ୍ଷୁ ଲାଭ କର। ଶ୍ରେୟସ୍ତେ ଭବିଷ୍ୟତି, ତୁମର ମଙ୍ଗଳ ହେଉ ଏବଂ ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ତତଃ ଉପମନ୍ୟୁ ଲବ୍ଧ ଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ ସର୍ବଂ ବଦଚ। ତତଃ ଉପମନ୍ୟୁଃ ଲବ୍ଧ ଚକ୍ଷୁଃ ଉପାଧ୍ୟାୟଂ ନିକଷା ଆଗତ୍ୟ ପ୍ରାଣମତ ସର୍ବଂ ବଦଚ। ତାପରେ ଉପମନ୍ୟୁ ଚକ୍ଷୁ ଲାଭ କରି ଗୁରୁଙ୍କ ନିକଟକୁ ଆସି ପ୍ରଣାମ କରି ସମସ୍ତ ଘଟଣା କହିଲେ। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୃତ୍ୱା ଅବଦତ୍। ଉପାଧ୍ୟାୟ ତସ୍ମିନ୍ ପ୍ରୀତିମାନ ଭୃତ୍ୱା ଅବଦତ୍। ଉପାଧ୍ୟାୟ ତାଙ୍କଠାରେ ଅତ୍ୟନ୍ତ ପ୍ରୀତ ହୋଇ କହିଲେ, ବଶ୍ଚ ପୁତ୍ର ଅଶ୍ୱିନୀ କୁମାରୌ ଯଥା ଆହତୁ, ଅଶ୍ୱିନୀ କୁମାରୌ ଯଥା ଆହତୁ ତଥା ତେ ଶ୍ରେୟୋ ଭବିଷ୍ୟତି। ଅଶ୍ୱିନୀ କୁମାର ଦୁହେଁ ଯେମିତି କହିଲେ, ଯେପରି କହିଲେ, ସେହିଭଳି ତୁମର ମଙ୍ଗଳ ହେବ। ସର୍ବେ ବେଦାଃ ଶାସ୍ତ୍ରାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାଷ୍ୟନ୍ତି। ସର୍ବେ ବେଦାଃ ସର୍ବାଣି ଧର୍ମଶାସ୍ତ୍ରାଣି ତେ ପ୍ରତିଭାଷ୍ୟନ୍ତି। ସମସ୍ତ ବେଦ, ସମସ୍ତ ଧର୍ମଶାସ୍ତ୍ର ତୁମକୁ ଜଣା ହେବ, ତୁମେ ହିଁ ସର୍ବଶାସ୍ତ୍ରବିତ୍ ହେବ। ଉପାଧ୍ୟାୟ ବଚନାତ୍ ଉପମନ୍ୟୁ ତଥୈବ ଅଭବତ୍। ଉପାଧ୍ୟାୟ ବଚନାତ୍ ଉପମନ୍ୟୁଃ ତଥୈବ ଅଭବତ୍। ଅତଃ ସାଧୁକ୍ତಂ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି। ଅର୍ଥାତ୍ ଉପମନ୍ୟୁଙ୍କ କଥାରୁ ଉପମନ୍ୟୁ ସେହିଭଳି ହେଲେ। ଏଣୁ ଯଥାର୍ଥରେ କୁହାଯାଇଛି, ଗୁରୁଭକ୍ତି ଦ୍ୱାରା କ'ଣ ସିଦ୍ଧ ନ ହୁଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀ ଜଗନ୍ନାଥ।